ଆସନ୍ତୁ, ମୁଁ ଆପଣମାନଙ୍କୁ ବହୁତ ବଡ଼ ସ୍ଥାନକୁ ନେଇଯାଉଛି। ଆପଣଙ୍କୁ ଗଲେ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି, ସବୁ ବୁଝେଇବି ବି। ଆସନ୍ତୁ ଯିବା। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବ୍ଲକ ଉଳାଘର ପଞ୍ଚାୟତର ନୂଆପାଟଣା ଗାଁରେ ଆମେ ବର୍ତ୍ତମାନ ଅଛୁ। ଏ ଦୃଶ୍ୟ ହେଉଛି ବାବା ପାଗଳା ବାବାଙ୍କର ପୀଠ। ଏହି ପୀଠରେ ଏମିତି ଏକ ରହସ୍ୟ ଅଛି, ମୁଁ ଆପଣମାନଙ୍କୁ ଆଜି ଏହି ରହସ୍ୟ ସବୁ କହିବି, ମଧ୍ୟ ଦେଖେଇବି ବି। ଆମେ ବର୍ତ୍ତମାନ ବାବାଙ୍କ ପୀଠକୁ ଗଲୁ। ବାବାଙ୍କ ପୀଠରେ ଫାଷ୍ଟ ଫାଷ୍ଟ ବହୁତ ଆନନ୍ଦ ମଧ୍ୟ ଲାଗୁଛି। ଆମେ ବର୍ତ୍ତମାନ ପୀଠ ଭିତରକୁ ଗଲୁ। ଫାଷ୍ଟ ଫାଷ୍ଟ ପଶିଛୁ, ଫାଷ୍ଟ ସାମ୍ନାରୁ ଦେଖିଲୁ ଗୋଟେ ମହନ୍ତ ବାବା ତାଙ୍କ ଆଶ୍ରୟସ୍ଥଳକୁ ଗଲେ। ଆଉ ବର୍ତ୍ତମାନ ମାତା ମା ବି ତା ସାମ୍ନାରେ ଆସୁଛନ୍ତି। ଆଉ ସେଠି ଆମେ ଗଲୁ, ଫାଷ୍ଟ ଡାହାଣ ସାଇଡ଼ରେ ଦେଖିଲୁ ଏଠି ସଂକୀର୍ତ୍ତନ ବାବାଙ୍କର ହରିନାମ ହେଉଛି। ଏଠି ବାବା ଯେଉଁ ଆଗରୁ ଯେଉଁ ମହନ୍ତ ଥିଲେ, ସେ ବର୍ତ୍ତମାନ ପ୍ରାଣତ୍ୟାଗ କରିଦେଇଛନ୍ତି। ତାଙ୍କରି ପ୍ରତିମୂର୍ତ୍ତି। ଏଟା ହେଉଛି ବେଦ ଭବନ। ଏଠି ବହୁତ ଚାରି ପ୍ରକାର ବେଦ ଏଇ ଘରେ ଅଛି, ଏଇ ଘରେ ପୂଜା ପାଉଛି। ଏଇଟାକୁ ସେଇଥିପାଇଁ ବେଦ ଭବନ କହନ୍ତି। ଏଠି ଦେଖନ୍ତୁ, ତା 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 କାନ୍ଥରେ ବହୁତ ସାରା ମୂର୍ତ୍ତି ବି ଅଛି। ଏଠି ଦେଖନ୍ତୁ, ଶିବ ନନ୍ଦୀ ଉପରେ ବସିଛନ୍ତି। ଆଉ ଏଠି ଦେଖନ୍ତୁ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ। ତାପରେ ସାଇଡ଼ରେ ଗଲୁ। ଏଠି ହେଉଛି ବାବାଙ୍କର ଯେତିକି କଠଉ ସବୁ ପିନ୍ଧିଥିଲେ ବାବା, ତାଙ୍କର ସବୁ ପୂଜା ପାଉଛି ଏଠି। ଏଟା ହେଉଛି ଯଜ୍ଞ କୁଣ୍ଡ। ଏଠି ଅଗ୍ନି ଆହୁତି ଦିଅନ୍ତି। ଦେଖନ୍ତୁ, ତାଙ୍କର ଏଇଟା ଯଜ୍ଞ ସ୍ତମ୍ଭ। ଏ ସ୍ତମ୍ଭରେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ବଡ଼ ମହନ୍ତ, ଯିଏ ଏବେ ନୂଆ ନୂଆ ଶରଣ ହେଇଛନ୍ତି ଏବେ। ବର୍ତ୍ତମାନ ଆମେ ବର୍ତ୍ତମାନ ସେଇ ଯଜ୍ଞ ସ୍ତମ୍ଭକୁ ଦେଖେଇଲୁ। ଯଜ୍ଞ କୁଣ୍ଡରେ କେମିତି ଭାବରେ କାଠ, କେଡ଼େ କେଡ଼େ ମୋଟା କାଠ ତା ଭିତରେ ଜଳୁଛି ଦେଖନ୍ତୁ। ଆମେ ପୁଣି ଆସିଲୁ, ସେଇ ବେଦ ଭବନକୁ ଆସିଲୁ। ଆପଣ ବୁଝିପାରୁଥିବେ, ନ ବୁଝିପାରୁଥିବେ, ସେଇଥିପାଇଁ ଆପଣମାନଙ୍କୁ ଆଉ ଥରେ ଦେଖେଇଲୁ ଆମେ। ଆପଣ ବୁଝିପାରୁଥିବେ। ଏବେ ଆମେ ବାବା ମନ୍ଦିର ଉପରକୁ ଗଲୁ। ଆମେ ଫାଷ୍ଟ ଦେଖନ୍ତୁ, ବାବାଙ୍କର କେତୋଟି ପାହାଚ ଅଛି। ଏଇ ପାହାଚକୁ ଚଢ଼ିକି ଆମେ ଉପରକୁ ଗଲୁ। ଉପରକୁ ଗଲା ପରେ ଦେଖନ୍ତୁ, ଉପରେ ଲେଖା ନମ ପୁରୁଷୋତ୍ତମ ବ୍ରହ୍ମ ନିରଞ୍ଜନ। ବର୍ତ୍ତମାନ ବାବାଙ୍କ ମନ୍ଦିର ଉପରେ ଲେଖାଯାଇଛି। ଏଠି ସଦ୍ଗୁରୁ ଶରଣ। ଏଠି କ'ଣ ଲେଖା ହେଇଛି ସ୍ପଷ୍ଟ ଭାବରେ ବୁଝି ହେଉନି। ଠିକ୍ ଅଛି, ଚଳିବ। ଆସନ୍ତୁ, ଆମେ ବାବାଙ୍କ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଦେଖନ୍ତୁ, ଇଏ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ଯେଉଁ ବଳଭଦ୍ର ମୂର୍ତ୍ତି, ଏ ବାବା ଏଇ ବଳଭଦ୍ର ମୂର୍ତ୍ତି ଭିତରେ, ମୂର୍ତ୍ତି ପଛପଟେ ବାବାଙ୍କର ଅସ୍ତିତ୍ୱ ପୂଜା ପାଉଛି। ଏଠି ଦେଖନ୍ତୁ, ବାବାଙ୍କ ବାଁ ସାଇଡ଼ରେ କେଉଁ ଭାବରେ ବହୁତ ସାରା ପ୍ରାଇଜ୍ ମଧ୍ୟ ଥୁଆ ଥୁଆଯାଇଛି। ଆଉ ଏଠି ଗୀତା, ଭାଗବତ ବର୍ତ୍ତମାନ ଏଠି ପଢ଼ାଯାଉଛି। ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଗଲୁ ବାବାଙ୍କ ଭଣ୍ଡାର ଘର ଭିତରୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଭଣ୍ଡାର ଘରର ଦୃଶ୍ୟ ଦେଖାଉଛୁ, କେଉଁଭଳି ଭାବରେ ଭଣ୍ଡାର ଘର ସଜା ହୋଇ ରହିଛି। ଆପଣ ଏଇ ଦେଖନ୍ତୁ, ଏଠି ଦୁଇଟି ମାତା ମା ବି ବସିଛନ୍ତି। ମାତା ମା କ'ଣ ପଚାର, ଚାଲନ୍ତୁ ଏ ମାଙ୍କୁ ପଚାରିବା। ମା। ଇଏ ଘର, ଇଏ ହଉଛି ଠାକୁରଙ୍କର ରୋଷେଇ ଜିନିଷ ଭଣ୍ଡାରରେ ରହିବ। ଭଣ୍ଡାର ଘର। ଭଣ୍ଡାରରେ ରହିବ। ସେ ଏଠି ରୋଷେଇ କରି, ରୋଷେଇ କଲେ କଳା ହେଇଯିବ, ଖାଲି 84 ବ୍ୟଞ୍ଜନ ହବ। ସେଠି ଯାଇକିନା ସେ ଚାଳିଆରେ ରୋଷେଇ ହବ। ସେଠୁ ଉଠା ହେଇକିନା ଏଠି ଥୁଆ ହବ। ଯାଇକିନା ଏଉଠୁ ନୀତି ଉଠିବ ଠାକୁରଙ୍କର। ଇଏ ସବୁ ପନିପରିବା ସବୁ, ମସଲା, ଚାଉଳ, ଭଲ ମନ୍ଦ ସବୁ ଭଣ୍ଡାର ଘର ଇଏ ହେଲା। ଆଉ ବାସନ ଭଣ୍ଡାର ଘର ଦିଏ ସିଏ, ତିନିଟା ବାସନ ଭଣ୍ଡାର ଘର ଠାକୁର। ଆପଣ ବୁଝିପାରୁଥିବେ ମା କ'ଣ କହିଲେ। ଏଟା ହେଉଛି ବାବାଙ୍କର 84 ବ୍ୟଞ୍ଜନ ରୋଷେଇ ପ୍ରସ୍ତୁତ ହେଇ ଏଠି ଆସିକି ରୁହେ। ଆମେ ବର୍ତ୍ତମାନ ଚାଲିଲୁ। ଏଠି ଗୋଟେ ମୂର୍ତ୍ତି ଅଛି, ହେଲିକପ୍ଟର ବା ଉଡ଼ନ୍ତା ଯାନର ମୂର୍ତ୍ତି। ଏଟାକୁ କାଳେ କହନ୍ତି ବାବା ନିଜେ ତିଆରି କରିଥିଲେ ହାତରେ, ଆଉ ଆଧିରେ ବସି ବାବା ବୁଲାବୁଲି କରନ୍ତି। ଏଟା କେତେ ସତ କେତେ ମିଛ ମୁଁ ଜାଣିନୁ। ଆଉ ଏଠି ଆମେ ଦେଖିଲୁ ତଳେ, ମନ୍ଦିର ତଳେ ସ୍ଥାନରେ ଏଠି ବାବାଙ୍କର ମୂର୍ତ୍ତି ପୂଜା ପାଉଛି। ଦେଖନ୍ତୁ, ବାବା କେଉଁଭଳି ଭାବରେ ବସିଛନ୍ତି, ଜିଅନ୍ତା ଭଳି ଲାଗୁଛନ୍ତି। ଆଉ ଆମେ ବର୍ତ୍ତମାନ ବାବାଙ୍କ ମୂର୍ତ୍ତି ଆପଣଙ୍କୁ ଦେଖେଇବା ପରେ ଆମେ ବର୍ତ୍ତମାନ ଆଉ ଟିକେ ଭିତରକୁ ଗଲୁ। ଆଉ ଆଉ ମନ୍ଦିର ସାଇଡ଼ରେ ଦେଖିଲୁ ଗୋଟେ ନୌକାରେ ନୌକାରେ ଆଉ ଆମର ପ୍ରଭୁ ଆଉ ଋଷି କେଉଁଭଳି ଭାବରେ ଯାଉଛନ୍ତି ସମୁଦ୍ରରେ। ଏଠି ଦେଖନ୍ତୁ, ଏଠି ସବୁ ମୁନି ଋଷିମାନେ କେଉଁଭଳି ଭାବରେ ସବୁ ଛିଡ଼ା ହୋଇଛନ୍ତି। ତାଙ୍କର ମୂର୍ତ୍ତି ଅଛି ଏଠି। ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖନ୍ତୁ ଆପଣ। ଏଠି ଦେଖନ୍ତୁ, ବାବାଙ୍କର ମଧ୍ୟାହ୍ନ ରୋଷେଇ ସେବନ ହେଉଛି ମଧ୍ୟାହ୍ନ ଭୋଜନ ପାଇଁ। ଏଠି ଦେଖନ୍ତୁ, କେତେ ସାରା ଲୋକ ଏଠି ଏଠି ପ୍ରସ୍ତୁତ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆମେ ବର୍ତ୍ତମାନ ଏଠି ଏଠି ବର୍ତ୍ତମାନ ଦେଖେଇଲୁ। ଦେଖିବା ପରେ ବାବାଙ୍କର ଦେଖନ୍ତୁ, କେଉଁଭଳି ଭାବରେ ବୃକ୍ଷରୋପଣ ଅଛି। ୟା ଭିତରେ ବିଭିନ୍ନ ବିଭିନ୍ନ ପ୍ରକାରର ଫୁଲ, ଫଳ, ପନିପରିବା ବି ଲାଗିଛି ଏଇଠି। ଏଇଟା ଏଇ ଘରଟା ହେଉଛି ବାବାଙ୍କର ଆଶ୍ରୟସ୍ଥଳୀ। ଯେଉଁ ଯେଉଁ ମହନ୍ତମାନେ ସବୁ ଏଠି ଅଛନ୍ତି, ତାଙ୍କର ସବୁ ଏଠି ଆଶ୍ରୟ। ଏଠି ଏଠି ଆମେ ବାବାଙ୍କର ବାଡ଼ି ଭିତରକୁ ଗଲୁ। ଦେଖନ୍ତୁ, ବାଡ଼ି ବାଡ଼ି ଫାଷ୍ଟ ମୁଣ୍ଡରେ ଏକ ଭଳି ଚଉଁରାଟି ଅଛି, ବୃନ୍ଦାବତୀ। ଏଠି ଆମେ ଭିତରକୁ ଗଲୁ। ଫାଷ୍ଟରେ ଦେଖିଲୁ ଗୋଟେ ବଟ ବୃକ୍ଷ ଏଠି ପୂଜା ପାଉଛି। ଦେଖନ୍ତୁ, ସେ ବଟ ବୃକ୍ଷରେ କେଉଁଭଳି ଭାବରେ କପଡ଼ା ଛିଟ ସେଠି ବନ୍ଧା ଯାଇଛି। ଏଠି ଦେଖନ୍ତୁ, ଚାରିଟି ପତାକା ବି ମରାଯାଇଛି ଆଗର ଆଗ ଆଗ ସାମ୍ନାରେ। ଦେଖନ୍ତୁ, ଏଠି ଗୋଟେ ଯଜ୍ଞ ହୋମର ସ୍ଥାପିତ ଅଛି। ଏଠି ଯଜ୍ଞ ଫଜ୍ଞ ବି ହୁଏ। ତାପରେ ଡାଁ ସାଇଡ଼ରେ ଆମେ ଦେଖିଲୁ, ଏଠି ଯେଉଁ ମହନ୍ତମାନେ ସବୁ ଆଗରୁ ଥିଲେ, ସେ ମହନ୍ତମାନେ ଶରୀର ତ୍ୟାଗ କଲା ପରେ ତାଙ୍କ ଶରୀରର ସମାଧି ଏଠି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆକୁ ବି ଦେଖାଉଛି। ଦେଖନ୍ତୁ, ଏଠି ତିନିଟି ସମାଧି ହେଇଛି। ଦେଖନ୍ତୁ ଆପଣ, କେଉଁଭଳି ଭାବରେ ହେଇଛି ସମାଧିଟି। ଆଉ ସମାଧି ପରେ ଆମେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛୁ। ଏଇ ବାବାଙ୍କର ପୋଖରୀ। ମାଛମାନେ କାଳେ ବାବାଙ୍କ ହାତରୁ ଖାଆନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଦିନ ସୁଖମୟ ହେଉ। ଜୟ ଜଗନ୍ନାଥ।